हेलो गुड मॉर्निंग। ମୁଁ ଉଠି ସାରିଛି ଆଉ 6:30ରେ ଉଠିଲି। ମା ଉଠେଇଦେଲା। ଏବେ ବ୍ରସ୍ କରିକି ସବୁ ରେଡ଼ି। ଆଉ ଏବେ 7:20 ଟାଇମ୍ ହେଲାଣି। ଖାଇକି ପୁଣି କିଛି ଡ୍ୟୁଟି ଯିବା। ତ ମା ସବୁ ଅଲଗା କାମ କଲା ସକାଳୁ ଉଠିକି। ତ ମୋତେ ଉଠେଇଲା, କହିଲା ପାଣି 2ଟା ଗରା ଆଣିକି ଡେକ୍ଚିରେ ବସେଇ ଦେବୁ। ତ ମୁଁ ଯାଇକି ପାଣି 2ଟା ଗରା ଡେକ୍ଚିରେ ବସେଇ ଦେଇଛି। ମା ଗାଧେଇକି ରୋଷେଇ କରିବ। ପାଣି ବସେଇ ଦେଇଛି ମୁଁ। ଆଉ ଭାଇ ଗାଧେଇ ଯାଇଛି। ଏବେ ଯିବି ଟିକେ ଫୁଲ ତୋଳିକି ଆସିବି। ଆଉ ଭାଉଜ ତ ପଳେଇଛନ୍ତି। ଆଉ କିଏ କରିବ, ତ ସେଇଥିପାଇଁ ଛାଡ଼ନ୍ତୁ। ଏବେ ଯିବା ଟିକେ ଫୁଲ ତୋଳି, ଫୁଲ ଆଣିବା। ଦେଖନ୍ତୁ ଆମ ବାଡ଼ିରେ କେତେ ଫୁଲ। ସେଇଠି ଗୋଟେ ଗଛ, ଇଏ ଗୋଟେ, ଆଉ ସେଇଠି ବି ଗୋଟେ ଗଛ ଅଛି। ଆଉ ଏଇ ପାଖେ ଏସବୁ ଗଛ ଲାଗିଛି। ତବେ ଫୁଲ ତୋଳିବା। ବହୁତ ଉଚ୍ଚାରେ ଅଛି ଫୁଲ, ବହୁତ ଉଚ୍ଚା। ପାଖରେ ବି ଅଛି ଗୋଟେ। ପୂଜା କରୁଛି ଆଉ ଭାଜିଛି ଟମାଟୋ, ବାଇଗଣ, ଭେଣ୍ଡି ତରକାରୀ ତେଲରେ। ଭାଜି ସାରିକି ତାପରେ ଖାଇବି, ଡ୍ୟୁଟି ଯିବି। ଟାଇମ୍ ହେଇସାରିଲାଣି ତ ଖାଇ ହେବନି। 7:35 ତ ସବୁ ରେଡ଼ି କରିଦେଇଛି। ଭାଇ ବି ଖାଇବନି, ମୁଁ ବି ଖାଇବିନି। ଯିବା ଏବେ, ଟାଇମ୍ ହେଇସାରିଲାଣି। ସିଆଡ଼େ ଦେଖିବା କ'ଣ ମିଳିବ, ଯଦି ଖାଇଦେବା। ଏବେ ରଖୁଛି। ଡ୍ୟୁଟିରୁ ମୁଁ ପଳେଇ ଆସିଛି। ଆଉ ଟାଇମ୍ ବି ହେଇସାରିଲାଣି। ତ 11ଟା ଟାଇମ୍। ଡ୍ୟୁଟିରେ କାମ କିଛି ନଥିଲା। ଆଉ ବସିଥିଲୁ, ଆସିଲି। ସମସ୍ତେ ଯାଇସାରିଲେଣି, ମୁଁ ସବୁଠୁ ଲାଷ୍ଟରେ ଆସିଲି। ମୁଁ ଏବେ ଯାଉଛି ଟିକେ, ଯମୁନା ଆସିବ ତ। ଭାଉଜ କାଲି ପଳେଇଲେ, ତ ଯମୁନା ଆଜି ଆସିବ। ତା ଦେହ ବି ଟିକେ ଖରାପ ଅଛି। ତ କ'ଣ କରିବା, ମା ବି ଏକୁଟିଆ କିଛି କରିପାରିବନି। ତ ଯମୁନା ଆସିବ, ମୁଁ ଯାଉଛି ତାକୁ ଧରିକି ଆସିବି ତାଙ୍କ ଘରୁ। ଯାଇସାରେ, ତାପରେ ଏଠୁ ଘରକୁ ଯାଇସାରିଲା ପରେ ପୁଣି ଆସିବି ପରେ। ଦହିବରା ଟିକେ ଖାଇଦେବା। ଏଠି ଦେଖନ୍ତୁ ବଲଣ୍ଡା ଷ୍ଟଲ୍ରେ ମୁଁ ଯମୁନାକୁ ଧରିକି ଆସିସାରିଲିଣି ଆମ ଘରକୁ। ଆଉ ସେ ଏବେ ଅଣ୍ଡା ଝୋଳ କରୁଛି। ମା ତ ରୋଷେଇ ବେଶୀ କରିନି, ଯାହା ଭାତ ଆଉ ଅଣ୍ଡା ସେ ଝୋଳ କରୁଛି ଯମୁନା। ମୁଁ ଗାଧେଇନି। ଏବେ 1:10 ହେଇସାରିଲାଣି। ତ ଯିବା ଗାଧେଇବା। ମାର୍କେଟରେ ଦହିବରା ଟିକେ ଖାଇ ଦେଇଥିଲି। ଭୋକ ବି ବିଶେଷ ଲାଗିନି, ହେଲେ ବି ଗାଧେଇବାକୁ ପଡ଼ିବ। ଯମୁନା ରୋଷେଇ କରୁଛି, ବସିଛି, ଦେଖଉଛି ଆପଣମାନଙ୍କୁ। ବନଉଛି ଯମୁନା ଅଣ୍ଡା ଝୋଳ ବନଉଛି। ହଉ, ମୁଁ ଏବେ ଗାଧୋଇ ବାହାରିଲିନି। ଗାଧୋଇକି ଆସେ, ଖାଇବି ଯୋଡ଼ିଏ, ତାପରେ ରେଷ୍ଟ ନେବି। ତ ମୁଁ ଏବେ ରଖୁଛି। ଗାଧୋଇକି ଆସି ସାରିଲିଣି। ଆଉ ସାର୍ଟ ପ୍ୟାଣ୍ଟ ସଫା କରୁଛି, ବାଢ଼ି ସାରିଲିଣି। ଏବେ ଯିବି ଖାଇବି। ଦେଖିବା କ'ଣ ହେଇଛି ଖାଇବା। ହ୍ୟାଲୋ, ଗୁଡ଼୍ ଇଭିନିଂ। ମୁଁ ଖାଇକି ସେତେବେଳେ ଯେଉଁ ଆସିଲି, ଭିଡ଼ିଓ ବନେଇନି। ତାପରେ ଏବେ ହେଇସାରିଲାଣି 5:30। ତ ଯାହା ବି ହଉ,
ମାନେ ସେତେବେଳୁ ହିଁ ସେ ମୋବାଇଲ ଚଲାଉଥିଲି, ତାପରେ ଶୋଇପଡ଼ିଲି। ଶୋଇକି ମୁଁ 5ଟାରେ ଉଠିଲି, 5:30 ପୁରା ଯାଇକି ଫ୍ରେଶ ହେଇସାରିଲିଣି। ଆଉ କିଛି ଖାଇନି, ଅଛି ବରା ଆଳୁଚପ ଆଉ ମିଠା। ବହୁତ ବି ଟାଇମ୍ ହେଇସାରିଲାଣି, ଆଜି ବି ଏତେ ନିଦ ବି ଏତେ ଟାଇମ୍ ଯାକେ ଶୋଇନି କେବେ, ତ ଆଜି କେମିତି ଶୋଇପଡ଼ିଛି। ଛାଡ଼ନ୍ତୁ ସେ ଯାହା ବି। ଏବେ ଯିବା କ'ଣ ଖାଇବା, ତାପରେ ପଡ଼ିଆ ଆଡ଼େ ଟିକେ ଯିବା, ତାପରେ ପୁଣି ଆସିବି। ତ ମୁଁ ଟିଫିନ୍ କରିକି ପଳେଇ ଆସିଛି, ବରା ଆଳୁଚପ ଆଉ ଯାଇଥିଲି ସିଆଡ଼େ ଖାଇକି ଆସିଲି। ପଡ଼ିଆ ଆଡ଼େ ଥିଲି, ପଡ଼ିଆ ଆଡ଼ୁ ଆସିଲି ଏବେ। ତ ଏବେ କ'ଣ କରିବା, ଯମୁନାର ବି ଦେହ ଟିକେ ଖରାପ, ତ ଭେଣ୍ଡି ଆଳୁ ଭଜା ଯିବ, ତ ମୁଁ କାଟିବି, ଯମୁନା ଭାଜିବ। ଆଉ ଯମୁନା ଏଠି ବସିଛି, ଦେଖନ୍ତୁ ତାକୁ ଟିକେ। ସେ କିଛି ବି କହିବନି, ସେ ମୋବାଇଲରେ ଫଟୋ ବି ଉଠାଏନି। ଲାଜ ଲାଗେ ନା କ'ଣ ଲାଗେ ମୁଁ ଜାଣିନି, କିନ୍ତୁ ସେ ମୋବାଇଲରେ ଫଟୋ ଉଠାଏନି, ଭିଡ଼ିଓ ତ ଛାଡ଼ ବହୁତ ଦୂରର କଥା। ତ ଛାଡ଼ନ୍ତୁ, ସେ ଯାହା ବି ହଉ, ଆମେ ଆମ କାମ ସାରିବା, ପରେ ମୁଁ ଆସିବି। ରାଶି ଯାଇଛି ତା ମାମୁଁ ଘରକୁ, ସେ ମେହେନ୍ଦି ଲଗେଇଛି ଦେଖଉଛି। ଦେଖେଇଲୁ ମେହେନ୍ଦି। ଆମେ ଏଠି ଭଜା ବନେଇବି। ଏ ରାଶିକି ଦେଖନ୍ତୁ, ରାଶି କେମିତି ନାଚୁଛି। ଆଳୁ ଆଉ ଭେଣ୍ଡି ଭାଜିବି। ମୁଁ ଆଜି ଭେଣ୍ଡି ଭାଜି କ'ଣ କରିବା, ଆଉ ଭେଣ୍ଡି ଭାଜିବାକୁ ବାଧ୍ୟ। ସେ ତାଙ୍କ ଦେହ ଖରାପ, ଆଉ କ'ଣ କରିବା। ଯମୁନାର ବି ଦେହ ଖରାପ, ତ କିଛି ନୁହଁ, ଏଇଟା ବହୁତ ସହଜ ଭେଣ୍ଡି ଭଜାଟା। ସେ ଦେଖି ଆସିଛି ମୁଁ ଭାଜୁଛି, ସେ ଦେଖି ଆସିଛି। ଦେଖ ମୁଁ ଭାଜି ସାରିଲା ପରେ ଆସୁଛି, ସେ ଦେଖି ସେ ସବୁ ହଳଦୀ ଲଙ୍କାଗୁଣ୍ଡ ଲୁଣ ପକେଇବ। ହଳଦୀ ଗୁଣ୍ଡ, ଏବେ ଲଙ୍କାଗୁଣ୍ଡ ପକାଉଛି। ସେତିକି, ତାପରେ ଘୋଡ଼େଇ ଦିଆଯିବ, ଆମ ଭେଣ୍ଡି ଭଜା ରେଡ଼ି 10 ମିନିଟ୍ ଭିତରେ। ଦେଖ ସେ ହସୁଛି। ଏବେ ଘୋଡ଼େଇ ଦେବା, ଭେଣ୍ଡି ଭଜା 10 ମିନିଟ୍ ଭିତରେ ରେଡ଼ି। ଏବେ ବାଇଗଣ ଆଉ ଟମାଟୋ ତେଲରେ ଭାଜିବା। ବାଇଗଣ 2ଟା ଆଉ ଟମାଟୋ କାଇଁ, ଟମାଟୋ ବାହାରେ ଅଛି। ସବୁ ବସେଇଦେଇକି ପଳେଇ ଆସିଛି। ଆଉ ଏବେ କିଛି ନାହିଁ, ବସିଥିବି, ମୋବାଇଲ ଟିକେ ଦେଖିବି, ତାପରେ ହେଇସାରିଲେ ଖାଇବା, ଖାଇକି ଶୋଇବା, କିଛି କାମ ନାହିଁ। ମୁଁ ରଖୁଛି। ତା ଦେହଟା ଟିକେ ଭଲ ଲାଗୁନି, ତା ପେଟ କାଟୁଛି ନା କ'ଣ, ସେଇଟା କ'ଣ କରିବା, ଆଉ ନିଜେ କରିବାକୁ ବାଧ୍ୟ। ଛାଡ଼ନ୍ତୁ, ସେ ଯାହା ବି ହଉ, ମୁଁ ରଖୁଛି। ହେଇସାରିଲାଣି, ଏବେ ଯିବା ଖାଇବା। ବସିଥିଲି, ମୋବାଇଲ ଟିକେ ଚଲାଉଥିଲି। ଯମୁନା ତାର ଭଜା କରୁଥିଲା, ତାପରେ ଯିବା ଖାଇବା। ହେଇସାରିଲାଣି, ବାଢ଼ି ସାରିଲାଣି ସେ। ଆଳୁ ଭେଣ୍ଡି ଭଜା, ଟମାଟୋ ବାଇଗଣ ତେଲ ବଡ଼ା ଆସିସାରିଛି ଖାଇବାକି। ତ ଆକ୍ଚୁଆଲି ମୁଁ ଖାଇନି,
ଅଳ୍ପ ଯୋଡ଼ିଏ ମୁଁ କହିଥିଲି ବାଢ଼ିବା ପାଇଁ, ସେ ବି ଅଳ୍ପ ଯୋଡ଼ିଏ ବାଢ଼ିଥିଲା। ତ ଭାତ ପୁରା ଆମ୍ବିଳା ହେଇଯାଇଛି। ସେ ଖାଇନି କି ମୁଁ ବି ଖାଇନି, ଭାଇ ବି ଖାଇନି। ଭେଣ୍ଡି ଭଜା ଯାହା ହେଇଥିଲା ସେତିକି ଖାଇଲି, ଆଉ ସେତିକି, ଆଉ ପାଣି ପିଇ ଦେଇଛି। ଆମ୍ବିଳା ଭାତ ମୁଁ ଖାଏନି, ତ ଛାଡ଼ନ୍ତୁ। ଏବେ କ'ଣ କରିବା, ଏବେ ଟାଇମ୍ ହେଇସାରିଲାଣି 10ଟା 10, ଆଉ ଟିକେ ମୋବାଇଲ୍ ଚଲେଇବି ତାପରେ ଶୋଇବି। ଯମୁନା ବି ଶୋଇସାରିଲାଣି। ଆଉ କିଛି ନୁହଁ, କାଲି ଦେଖା ହବ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।